ଭଗବାନ ଭକ୍ତକୁ ଭଲ ପାଇବା ପରି ସାହିତ୍ୟ ମଧ୍ୟ ନିଜର ସାଧକମାନଙ୍କୁ ଆପଣେଇ ନେଇଥାଏ ଆଜି ଆମ ଗହଣରେ ଥିବା ଅତିଥିଙ୍କୁ ସାହିତ୍ୟ ଭଲ ପାଏ କାରଣ ସେ ସାହିତ୍ୟର ଭଣ୍ଡାରକୁ ଦେଇଛନ୍ତି ଅନେକ କାବ୍ୟ ନାଟକ ଭଜନ ଏମିତି ଅନେକ କିଛି ଶିକ୍ଷକ ଭାବରେ ମଧ୍ୟ ସେ ପାଇଛନ୍ତି ରାଜ୍ୟପାଳ ପୁରସ୍କାର କହିବାକୁ ଗଲେ ସେ ଚତୁର୍ଦ୍ଦଶ ପ୍ରତିଭାର ଅଧିକାରୀ ତ ଆପଣ ଭାବୁଥିବେ ଚତୁର୍ଦ୍ଦଶ ପ୍ରତିଭାର ଅଧିକାରୀର ମାନେ କ'ଣ ଆମେ ତାଙ୍କରିଠାରୁ ଶୁଣିବା ତାଙ୍କର ଏଯାବତ୍ ତିରିଶ ଖଣ୍ଡରୁ ଅଧିକ ପୁସ୍ତକ ପ୍ରକାଶ ପାଇଛି ସତେଇଶ ଖଣ୍ଡ ବହି ପ୍ରକାଶ ହେବାର ଅପେକ୍ଷାରେ ରହିଛି ଆସନ୍ତୁ ସ୍ୱାଗତ କରିବା ମାଧବଚନ୍ଦ୍ର ସାମନ୍ତରାୟ ମହୋଦୟଙ୍କୁ ସିଏ ଆମ ପାଖରେ ଉପସ୍ଥିତ ଅଛନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓ ଜଗଦାନନ୍ଦ କନ୍ଦାୟାର୍ ହର बलभद्र सुभद्राभ्या जगन्नाथ यति नम माननीय कला साहित्य सङ्गीत प्रेमी भगवत र सपिपाशु सुधी सज्जन मण्डली मोर वक्तव्य पूर्वरु सर्वप्रथमे म एक मङ्गलाचरण पाठ गरेको जहाँको रचना आम गरिदपडार गौरव विश्वविख्यात ज्योतिर्विद महामोहोपाध्याय ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତ ହରିଚନ୍ଦନ ମହାପାତ୍ର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ ଆଦ୍ୟ ଜମ କରେ ନୀଳବିନ୍ଦ ସୁବିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଶିରଧର ମୁକୁଟାୟମାନ ନୀଳାମ୍ବରାନୁଜମଜମ୍ ଶରଣ ବ୍ରଦାମ जहाँको शरीरर कान्ति नील अरबिन्द अर्थात् नीलपद् सुमिलिन्द कलाभ्रमर कलिन्द्र जा जमुना नदी जलर कालीमा सहित समान एवं इन्द्र नीलमणि एवं ए अञ्जन परि जहाँको शरीर कान्ति एवं नीलाम्बरधारी बलदेव ठाकुरको जे अनुज अटी एवं नील पर्वतर मस्तक परि ଯେ ମୁକୁଟସ୍ୱରୂପ ବିରାଜିତ ସେଇ ଜଗତପତି ଜଗନ୍ନାଥ ମହାପ୍ରଭୁଙ୍କର ପଦାବଜରେ ଶରଣାପନ୍ନ ହେଉଛି ସେ ମହାପ୍ରଭୁ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ସର୍ବେ ଆନନ୍ଦ ଏକବାର ହରି ବୋଲ ହରି ବୋଲ ତ ଏବେ ଆରମ୍ଭ କଲେ ଯେଉଁଠୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମରୁ ତ ଆପଣ ମାଧବଚନ୍ଦ୍ର ସାମନ୍ତରାୟ ଥିଲେ ଆଜ୍ଞା ଏ କବି କଳ୍ପଦ୍ରୁମ କେମିତି ହେଲେ ଯାତ୍ରାଟି କେମିତି ଥିଲା

তা সহ যেমি কুবি শিক্ষাকথা হো বা আপনার নাটক হো আপনার কবিতা হো অনেক জিনিস আপনার সৃষ্টি করেছেন তা ভিতরে কথা কিন্তু চতুষ্পদ তো বর্তমান শ্রোতা মানে এ চতুষ্পদ ক চতুষ্পদটি কোণ আজ্ঞা চতুষ্পদ বলে চারিপদ বিশিষ্ট কবিতা কু চতুষ্দী কোহায় আচ্ছা তেমন সেইটা সব পালা গায়ক মানে বিভিন্ন କଳାକାର ମାନେ ତାକୁ ପରିବେଷଣ କରୁଛନ୍ତି ଆଜ୍ଞା ତେଣୁ ମୁଁ ପ୍ରଥମେ ଚୌପଦୀ ଚଉପଦୀ ରଖିଲି ତାପରେ ଚୌପଦୀର ପ୍ରକାଶ ପାଇଛି ମୋର ଆଜ୍ଞା ଆମେ ଆଜି ଯାହାକୁ ପାଇଛେ ସେ ଏମିତି ଏକ ପ୍ରତିଭାର ଅଧିକାରୀ ଯାହା ସାରା ବିଶ୍ୱରେ ବିରଳ ବୋଲି ଆମେ କହିପାରିବା ତ ଆପଣ ଗୋଟିଏ ଦୁଇଟା ତିନୋଟି ପ୍ରତିଭା ପାଞ୍ଚୋଟି ପ୍ରତିଭା କାହା ପାଖରେ ଥିବ ଶୁଣିଥିବେ ତ ସେ ଚଉଦଟି ପ୍ରତିଭାର ଅଧିକାରୀ ତ ଯେମିତି ମୁଁ କହୁଥିଲି ଚଉଦଟା ପ୍ରତିଭାର କ'ଣ କ'ଣ ସାର୍ ଚଉଦଟି ପ୍ରତିଭା ଆପଣଙ୍କ ଭିତରେ ରହିଛି ସାର୍ ଚଉଦଟା ପ୍ରତିଭା ଭିତରେ ମୁଁ ଏକାଧାରରେ ଜଣେ କବି ଲେଖକ ପ୍ରବଚକ ପାଲା ଗାୟକ ଶିକ୍ଷକ ଆୟୁର୍ବେଦାଚାର୍ଯ୍ୟ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିତ୍ଦ ଚିତ୍ରଶିଳ୍ପୀ ନାଟ୍ୟକାର ପ୍ରବନ୍ଧକ ଔପନ୍ୟାସିକ ଅନୁବାଦକ

সময়ত মিলাক অান কাৰ্যক্ৰম চলে প্ৰায় ৰাতিৰে প্ৰভুকৰ আছে প্ৰভু গোটেই নিৰ্দেশ গোটেই আছে লেখিব লেখা এই ভৰি মু নিজে মতে আশ্চৰ্যি কিবা ତ ଛୋଟବେଳା ଆପଣଙ୍କର କୋଉଠି କଟିଥିଲା ବିଶେଷ ଭାବରେ ଗାଁଟି କୋଉଠି ଗାଁ ହଉଛି ତେନ୍ତୁଳିଆ ପଲ୍ଲୀ ବୋଲି ଗୋଟେ ଗାଁ ସେ ପଲ୍ଲୀ ଗ୍ରାମଟେ ନୟାଗଡ଼ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ପାଖରେ ତେଣୁ ସେଠି ତ ପ୍ରାଥମିକ ଶିକ୍ଷା ପରେ ଖଣ୍ଡପଡ଼ା ହାଇସ୍କୁଲରେ ପାଠ ପଢିଲି ସେତେବେଳେ ଥିଲା ଏକାଦଶ ଶ୍ରେଣୀ ଆଜ୍ଞା ଏବେ ଦଶମ ହେଇଯାଇଛି ସେତେବେଳେ ଏକାଦଶ ଶ୍ରେଣୀ ଥିଲା একাদশ শ্রেণী পাসে সে বর্ষ মুস কলি সেই বর্ষ মোট চাকরি হল শিক্ষকতা এবং অশি টঙ্কা দর মাছে চলছিল মাছ এটা কেউ মশ উনিশশো বাষট্টি মাস আচ্ছা আপনার পাঠ পড়ে পাঠ সু সরু চাকরি খন্ডে পাইলে তো এই যে মানে আপনার পড়ু লে সাংে সাংে প এই যে পড়ুলে পড়েলে তা ভিতরে কবিতা ভিতর মনে কেউ আসিলা কবিতা তো হাইস্কুল

আছে লেখা লেখা চালি আ বাইশ খণ্ড পুস্ত প্ৰকাশ অপেক্ষাৰ বৰ্তমান অঁ আজি ত আপোনাৰ শিক্ষকতা কৰ আপোনাৰ বৃতি প্ৰবৃতি হ'ল আপোনাৰ অনেক দিগ কয়ে মোক ক' দিগ কি এইযোৰ চাকি আউট আ ভিতৰত তফাৎ ক' আপোনাৰ কয় চাকিটা কু মুখ্য কৰে গণ কৰে অন্য়ান্য বিষয়

ପ୍ରଧାନ ଶିକ୍ଷକ ଥାଇ ମଧ୍ୟ ଆପଣ ଚାବି ପକାଇବା ଏବଂ ଚାବି ଖୋଲିବା ଦାୟିତ୍ୱ ମଧ୍ୟ ନେଇଥିଲେ ତ ଏଇଟା ନିଶ୍ଚିନ୍ତ ଭାବରେ ଯେଉଁମାନେ ଶୁଣୁଥିବେ ତାକୁ ପ୍ରେରଣା ଦେଉଥିବ କାରଣ ଗୋଟେ ସାହିତ୍ୟିକ ବା ଗୋଟେ କବି ସବୁବେଳେ ନିମ୍ନଗାମୀ ରହିବାକୁ ପସନ୍ଦ କରିଥାଏ ତ ଆପଣ ସେ ସମୟରୁ ଶିକ୍ଷା ଦେଖିଛନ୍ତି ମାନେ ଯେତେବେଳେ ଦଣ୍ଡଯୁକ୍ତ ଶିକ୍ଷା ଥିଲା ସାର୍ଯୁକ୍ତ ତ ଏବେ ଦଣ୍ଡମୁକ୍ତ ଶିକ୍ଷା ଚାଲିଛି ତ ଦଣ୍ଡଯୁକ୍ତ ଆଉ ଦଣ୍ଡମୁକ୍ତ ଶିକ୍ଷା ଭିତରେ ତଫାତ କ'ଣ କହିବେ ଆପଣ ଗୋଟେ କବି ହିସାବରେ ଆପଣଙ୍କର କ'ଣ ରହିବ କଥା

ମୂଳପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା ବୋଲେ ବିଭିନ୍ନ କବି ଏବଂ ସାହିତ୍ୟିକମାନଙ୍କର ଲେଖା ଆମେ ପାଲା ମାଧ୍ୟମରେ ପରିବେଷଣ କରୁ ଏଥିରୁ ମାନବ ସମାଜ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିବା ସଙ୍ଗେ ସଙ୍ଗେ ସାମାଜିକ ନୈତିକ ଶିକ୍ଷା ଲାଭ ମଧ୍ୟ କରିପାରୁଛି ଆଜ୍ଞା ତେଣୁ ପାଲା ପ୍ରତି ମୋର ସେଇ ହାଇସ୍କୁଲ ଇଏ ମାଟ୍ରିକ୍ ପାସ୍ ପରେ ପରେ ମୁଁ ପାଲା ଆରମ୍ଭ କଲି

ଏତେ ଅନିର୍ବଚନୀୟ ଆନନ୍ଦ ମୁଁ ଲାଭ କରେ ଆଜ୍ଞା କଳ୍ପନାତୀତ ଭାବରେ ମୁଁ ତାକୁ କିଭଳି ଲେଖିଲି ତାହା ମଧ୍ୟ ମୁଁ କଳ୍ପନା କରିପାରେନି ଆପଣ ଅନେକ ଆପଣ ତ ଲେଖିଛନ୍ତି ଅନେକ ପ୍ରତିଭା ମଧ୍ୟ ଅଛି ତ ସବୁ ପ୍ରତିଭା ଭିତରୁ ଆପଣଙ୍କ ସବୁଠାରୁ ନିକଟତର ପ୍ରତିଭା କେଉଁଟା ନିକଟତର ପ୍ରତିଭା ହେଉଛି କବିତା

কাথা ভজ মন কলাশ্ৰীমুখ কলু শীৱ লভিবুখ কাথা ভজ মন কলাশ্ৰীমুখ কমল নয়ন হৰি কৈ বিহাৰী কমলাং মনহাৰি কমল মুখ কা থও ভজ মন কলা শ্ৰীমুখ কলপি কলা কাইচি কলা পিপুচুৰিয়া শোভা কু দেখ কাথা ভজ মন কলা শ্ৰীমুখ কান্দি জল কেজৰ নিৰা হৰি কাথা ভজ মন কলা শ্ৰীমুখ কলা ঠাকুৰ শ্ৰীপদ কল পনা কৰিধৱ কা দূৰ খাল থাউ ভজ মন কলাশ্ৰীমুখ বহুত সুন্দৰ থাকে মানে ক আও খ অনুপ্ৰাশ আপনার যে ভজনটি অত্যন্ত হৃদয় কু ছুঁ পার যে শুণুলে আমি তো সাহিত্য অনুষ্ঠান সহিত আপনার জড়িত থাকবে তো এই যে সাহিত্য অনুষ্ঠান মানে অ প্রত্যেক গ্রামের সাহিত্যর সভা হো বা সাহিত্য চর্চা হো আর কে আবশ্যক রয়েছে বলে আপনার অনুভব করেন জনে আর আবশ্যক রয়েছে কিন্তু যথারীতি হয়ে পুনি অনেক କାର୍ଯ୍ୟକ୍ରମ କୋଉଠି ଅସୁବିଧା ରହିଯାଉଛି ବେସରକାରୀ ସ୍ତର ନା ସରକାରୀ ସ୍ତର ବା ଲୋକଙ୍କ ମନୋଭାବ ନା ପାଠକ ମାନଙ୍କ ରୁଚି କୋଉଠି ଅଭାବ ରହିଯାଉଛି ନା ଲେଖା ସେତିକି ବଳିଷ୍ଠ ହେଇପାରୁନାହିଁ ନା ଲେଖା ବଳିଷ୍ଠ ମୁଁ ଭାବୁଛି ଲେଖା ବଳିଷ୍ଠ ହଉଛି ଆଜ୍ଞା କିନ୍ତୁ ଏହାକୁ ଟିକେ ଗ୍ରହଣ କରିପାରୁନାହାନ୍ତି ଅନେକ ପାଠକ ଆଜ୍ଞା ଜାଣିପାରୁନାହାନ୍ତି ପାଠକ ପହଞ୍ଚି ପାରୁନି ପାଠ ପହଞ୍ଚି ପାରୁନି ପାଠକ ମାନଙ୍କୁ আপোন শিক্ষাৰেপাল পুৰস্কাৰ প্ৰাপ্ত কৰি নাতি মানে সব হৈ যি তাতি মানে যি দুষ্ট হুমন্ত আপোনাৰ ছোট বেলেগ কথা মনে পৰে কিছু দুখিকায় স্মৃতি নাই বোলে দুষ্ট নীৱন চৰ্যা আশ্চৰ্যজনক ভাৱেৰে অনন্য আজ্ঞা म जन्म हवार दुई वर्ष पूर्व मोर जातकै जहाँकि पृथ्वी कहाँ से इतिहास आश्चर्य कथा जन्महेलाप जातक निश्चित भन्नु जन्म र दुई वर्ष पूर्व मतक तयारी जहाँक तयारी गरि विश्ववि ज्योतिर्विद महा पठाणी सामन्तर पुत्र गदाधर सिंह सामंत ଯେମିତି କହିଲେ ଆପଣ କି ଆପଣ ଜନ୍ମ ହେବାର ଦୁଇ ବର୍ଷ ଆଗରୁ ଆପଣ ଜାତକ ହେଇସାରିଥିଲା ତ ଏହା କେମିତି ସମ୍ଭବ ବୋଲି ଆମେ କହିପାରିବା ସମ୍ଭବ ତ କେହି ବିଶ୍ୱାସ କରିପାରିବେ ନାହିଁ କିନ୍ତୁ ମୁଁ ବାପାଙ୍କ ଠାରୁ ଯାହା ଶୁଣିଲି ବାପା କହୁଥିଲେ ତିନି ତିନୋଟି ଝିଅ ମୋର କ୍ରମାନ୍ୱୟରେ ହେବା ପରେ ମୁଁ ଗଦାଧର ସିଂହ ସାମନ୍ତ ପଠାଣି ସାମନ୍ତଙ୍କର ପୁତ୍ର ଗଦାଧର ସିଂହ ସାମନ୍ତଙ୍କ ସହିତ ସମ୍ପର୍କ ମୋର ଥିଲା ମୁଁ ତାଙ୍କ ପାଖରେ ଯାଇ ପହଞ୍ଚି କହିଲି ସାହାନ୍ତେ ମୋ ଭାଗ୍ୟରେ କ'ଣ ପୁଅ ନାହିଁ କି ସିଏ ସେଠୁ ସିଦ୍ଧାନ୍ତ ଦର୍ପଣ ଗଣନା ଅନୁସାରେ ଗଣନା କରିକି ସେଠୁ ଲେଖିଦେଲି ତାଳପତ୍ରରେ ଯେ ଏଇ ମୋ ସିଆ ଏଇ ମାସ ଏଇ ତିଥି ଆଉ ଏଇ ବାରରେ ଆପଣଙ୍କର ଗୋଟିଏ ସର୍ବଗୁଣ ସମ୍ପନ୍ନ ପୁଅ ଜନ୍ମ ହେବ সে লিখিক দিয়ে সেখাটি আনলে সেইদিন ঠিক মু জন্ম হলি আশ্চর্য কথা তেমন আশ্চর্য কথা এবং জাতকের যাহা রইচি বর্তমান ফল মু সামান্য টিকি জ্যোতির্িদ জিনিসছি সে জ্যোতির্বিদ অনুসারে লেখিছি যাহা তা ফল হচ্ছে আজ্ঞা সে লিখিছি আপন ঘর সুদ্ধা আপনার জীবন সারা ভড়া ভরাঘরে রহবে

বহুগুণর অধিকারী হবে লেখা হয়েছি বহুগুণর অধিকারী হলি তেমন যা লেখিছি শিক্ষা উচ্চশিক্ষা পাই আচ্ছা মুট্রিক পাস করি ঠি মাষ্ট কিন্তু উচ্চশিক্ষা পাইলি বলে প্রাইভেট পরীক্ষা সেত আই এ এম এমএ এই যে বর্তমানে প্লস টু প্লস থ্রি সেত প্রাইভেট পরীক্ষা নয়গড় কলেজ থ্রুয়ে প্রাইভেট পরীক্ষা দিয়ে আই পাস কলি বিএ পাস কলি সেটা পাস কলি एड पास पर म प्रमोसन बहुत गए आश्चर्यकर कथाले त साहित्युकरी आउँछ स्वप् साहित्यको देखि स्वप्नु एतिक देखु बनन्दलब्धि गरु त अनेक गायक गाउँ मे समय मिर्वचन आनन्द गए सृष्टि हौ चाहिँ ମୁଁ ଉପସ୍ଥିତିରେ ଗାୟକମାନେ ଗାଉଛନ୍ତି ମୋ ଲେଖା ଗାଇକି ମତେ ସମ୍ମାନିତ କରୁଛନ୍ତି ଆପଣ ଜନ୍ମ କରିଥିବା ଲେଖାଟି ଅନ୍ୟମାନେ ପରିବେଷଣ କରୁଛନ୍ତି ଆପଣଙ୍କୁ ଆନନ୍ଦ ଦ୍ଵାରା ସମାଜର ପରିବର୍ତ୍ତନ ସମ୍ଭବ ଏଥିରେ ଆପଣ କେତେ ଏକମତ ହଁ ମୁଁ ଏଥିରେ ଏକମତ ସାହିତ୍ୟ ଦ୍ଵାରା ନିଶ୍ଚୟ ସମାଜ ପରିବର୍ତ୍ତନ ସାହିତ୍ୟ ଆପଣଙ୍କ ଜୀବନ ଉପରେ ସେମିତି କିଛି ପ୍ରଭାବ ପକେଇଛି କେବେ ଆପଣ ଅନୁଭବ ହଁ ଅନେକ ପ୍ରଭାବ ପକେଇଛି ଆଜ୍ଞା ହଁ তো কিছু এমি কহিবে কি আপনার গোটে গল্প কি কবিতা হো উপন্যাস এমনি কিছু পড়িটা কি আপনি ভাবি কিছু ভিতরে আসি এমনি কিছু অনেক পরিবর্তন প্রায় আপনার যেমন কুলে আপনার লেখা পছন্দ করন্তি তো এমতি লেখু লেখু কেছি আপনার পা पो रेडीक स्कुल रे, कु बाह्र जान्थे मेथ कि तयर कथा त लेखा शब्द शब्दको खोज्दा कष्ट नोडि कष्ट कोभव कति ठिक जगा ठिक शब्द के लगै हाम शब्द खोजिक आणि को बेसी कष्ट लागे कष्ट लागे नै मिपारे शब्द कड आसु कि

କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣ ସହ ଅନୁପ୍ରାସରେ ଲେଖିଲେ ସେ ତାଲବେ କିନ୍ତୁ ମୁଁ କେବଳ ଦନ୍ତେସରେ ଶହେ ପଦରେ ସେ କାବ୍ୟ ରଚନା କରିଛି ଭଞ୍ଜ ଲେଖିଲେ କଳା କୌତୁକ କ ଅନୁପ୍ରାସରେ ମୁଁ ଲେଖିଲି କମଳ କୁମାରୀ କ ଅନୁପ୍ରାସରେ ପ୍ରକାଶ ପାଇଛି ଭଞ୍ଜ ଲେଖିଲେ ରସପଞ୍ଚ ମୁଁ ରସ ପଞ୍ଚକରେ ଗୋଟେ କାବ୍ୟ ମଧ୍ୟ ଲେଖିଛି ଆଜ୍ଞା କ ଚଟତ ପରେ ମଧ୍ୟ ଗୋଟେ କାବ୍ୟ ଲେଖିଛି ଆଜ୍ଞା ପ ଅନୁପ୍ରାସରେ ପତିତ ପାବନ ଗୋଟେ କାବ୍ୟ ଲେଖିଛି ତେଣୁ ପ୍ରେମ ସୁଧା ନିଧି ଭନ୍ଧ ଲେଖିଲେ ମୁଁ ପ୍ରେମ ପିଉସ ଏବଂ ପ୍ରେମ ମନ୍ଦା କିଣି ଯୋଡ଼ା କାବ୍ୟ ଲେଖିଲି ତେଣୁ ଏଇଭଳି ଯେଉଁ ଲେଖା ଭଞ୍ଜଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇଛି আজ লেখা কো অনুকরণ করি লিখি এবং কিন্তু বেলে বেলে কুহা যায় ଯେ ଶିକ୍ଷକଙ୍କ ଠାରୁ ମଧ୍ୟ ଛାତ୍ର ଆଗକୁ ପଳାଏ ଗୁରୁଙ୍କ ଠାରୁ ମଧ୍ୟ ଶିଷ୍ୟ ଆଗକୁ ପଳାଏ ତେଣୁକରି ଆପଣଙ୍କ ଜୀବନରେ ମଧ୍ୟ ସେଇଟା ଘଟିଛି ଯେ ଆପଣ ସେଇଠୁ ଅନୁପ୍ରାଣିତ ହେଇଛନ୍ତି ତାଙ୍କଠାରୁ ପ୍ରେରଣା ପାଇଛନ୍ତି ଲେଖିବାର କିନ୍ତୁ ଦେଖାଯାଇଛି ଯେ ଆପଣ ଲେଖା ମଧ୍ୟ କିଛି ନା କିଛି ଯେଉଁ ଅନୁପ୍ରାସ କଥା ଆପଣ କହିଲେ ଯଦି ଭଞ୍ଜ ଗୋଟେ ଲେଖିଛନ୍ତି ଆପଣ ଚାରୋଟି ଲେଖିପାରିଛନ୍ତି ନିଶ୍ଚିନ୍ତ ଭାବରେ ଏହା ବିଭୁ ଆଶୀର୍ବାଦ ଆମେ କହିପାରିବା ତ ଆପଣ ଅନେକ ଯେମିତି ରାଜ୍ୟ ଶିକ୍ଷକ ହିସାବରେ ରାଜ୍ୟପାଳ ପୁରସ୍କାର ହଉ ପାଲା ହିସାବରେ କଳ୍ପ ଉପାଧି ହଉ ଆପଣ ତ ଅନେକ ଉପାଧି ପାଇଛନ୍ତି ଅନେକ ସମ୍ମାନ ପାଇଛନ୍ତି ତ ଆପଣ କଣ କହିବେ ଯେ ସାହିତ୍ୟରେ ସମ୍ମାନର ବା ପୁରସ୍କାରର କେତେ ଆବଶ୍ୟକତା ରହିଛି ଅବଶ୍ୟ ପୁରସ୍କାର ଗୋଟେ ଉତ୍ସାହିତ କରିବା ପାଇଁ ପୁରସ୍କାର ଦିଆଯାଏ ଆଜ୍ଞା ତେଣୁ ସେଟା ଆବଶ୍ୟକତା ନିଶ୍ଚିତ ରହିଛି

ମୁଁ ପ୍ରଥମେ ଗୋଟେ ଲେଖିଲି ଯେ ସଂସ୍କୃତରେ ମୋର ତ ବିଶେଷ ଜ୍ଞାନ ନାହିଁ ତଥାପି ବିଭୁ କୃପା ବେଳରେ ସଂସ୍କୃତ ଶ୍ଳୋକ ମଧ୍ୟ ମୁଁ ରଚନା କରୁଛି ଇଏ ହଉଛି ଆଶ୍ଚର୍ଯ୍ୟ କଥା ତାପରେ ଛଅଟା ସଂସ୍କୃତ କାବ୍ୟକୁ ମୁଁ ଓଡ଼ିଆରେ ଅନୁବାଦ କରିଛି ଯାହାକି ଓଡ଼ିଶାର କୌଣସି କବି ଏ ଯାବତ କରିନାହାନ୍ତି ଛଅଟା ସଂସ୍କୃତ କାବ୍ୟକୁ ମୁଁ ଅନୁବାଦ କରିଛି ଆପଣଙ୍କୁ ଦେଖେଇବି କାବ୍ୟ ସମ୍ଭାର ଆଜ୍ଞା ସେ ପୁସ୍ତକଟି ବର୍ତ୍ତମାନ ଭିତରେ ମାଘ ମାଘ କାବ୍ୟ ଅଛି ମାଘ କାବ୍ୟ ଶିଶୁପାଳବଦ୍ଧ ଚରିତ ଭାରବି କିରା ତା ରଘୁବଂଶ ଦିଲ୍ଲୀପ ଗୋଚାରଣ ତାପରେ କୁମାର ସମ୍ଭବ ତାରକାସୁର ବଦ୍ଧ ଆଉ ରାଘବ ପାଣ୍ଡବିୟମ୍ ସୀତା ଓ ଦ୍ରୌପଦୀ ସ୍ଵୟଂବର ରାଘବ ପାଣ୍ଡବିୟମ୍ ସୀତା ଓ ଦ୍ରୌପଦୀ ହରଣ বলে রাঘব পাণ্ডবীয়টা বিশেষ আকর্ষণীয় হয়েছে যাহাকি বলে জোড়ে অর্থ গোটে রামায়ণ অর্থ হব গোটে মহাভারত অর্থ হব আ শ্লোকটার এইভাবে জন পণ্ডিত কবিরাজ সে রচনা করে আজ কিন্তু মো মধ্যে কোডে অর্থ আচ্ছা ওড়িয়া পদ যে সেইটা দিটা অর্থ তেম এইভাবে রচনা ওড়িশার এইযাবত কোণী কবি করে না ତାକୁ ମୁଁ ସୀତା ଓ ଦ୍ରୌପଦୀ ସ୍ଵୟଂବର ଏବଂ ସୀତା ଓ ଦ୍ରୌପଦୀ ହରଣ ଏକ ସମୟରେ ସୀତା ସ୍ୱୟଂବର ହେଉଥିବ ଏହା ଦ୍ରୌପଦୀ ସ୍ଵୟଂବର ହେଉଥିବ ସୀତା ହରଣ ହେଉଥିବ ଏଡ଼େ ଦ୍ରୌପଦୀ ହରଣ ହେଉଥିବ ସୀତାଙ୍କୁ ରାବଣ ହରଣ କରିବାକୁ ଆସିଛି ଦ୍ରୌପଦୀଙ୍କୁ ଜୟଦ୍ରଥ ହରଣ କରିବାକୁ ଆସିଛି ଏକ ସମୟରେ ଦୁଇଟା ଏକ କାବ୍ୟ ଚାଲିଥିବ ରାମାୟଣ ଗୋମହା ନିଶ୍ଚିନ୍ତ ଭାବରେ ଆପଣ ତ ଅନେକ ପ୍ରତିଭାର ଅଧିକାରୀ আপোনাৰ কথা সাহিত্যৰে কাৰ্যক্ৰমেৰে যোগদেলে আমুক বহুত উপাদেয় কথা কয় যোন মানে শুণুবিলে নিশ্চিত ভাৱে সেই উপাদেয়ে থুড়িক তো সেই আপোনাক প্ৰণাম কৰোঁ আজি